ମୋ ଜୀବନର ପ୍ରତିକ୍ଷଣ ସଂଘର୍ଷମୟ ହୋଇଛି। ବଞ୍ଚିବାର ବାଟ ସବୁ ସଂକୁଚିତ ହୋଇଯାଇଛି। ଦୁଇ ମୁଠା ଅନ୍ନ ପାଇଁ ସଂଗ୍ରାମ ଜାରି ରହିଛି। ସ୍ୱଚ୍ଛ ଜୀବନ ବଞ୍ଚିବାକୁ ଅନେକ କଷ୍ଟ ସହିଛି। ଥକି ମୁଁ ଯାଇଛି, ଏକ ନ ହୋଇଯାଇଛି, ଭୟଭୀତ ହୋଇଯାଇଛି, ଅଧୀର ହୋଇଛି, ଅସ୍ତବ୍ୟସ୍ତ ହୋଇଯାଇଛି, ଭୟଭୀତ ହୋଇଯାଇଛି। ମାଗୋ ତୁମ ପାଖକୁ ମୁଁ ଆସିଛି। ତୁମ ପୁଣ୍ୟ ପାଦ ତଳେ ବସି ମୁଁ ତୁମ ନାମ ଜପ କରୁଛି। ନମ